ଆମେ ବାହାରିଲୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସାଜସଜ୍ଜା ହୋଇଛି ଦେଖିବାକୁ ଖୁସି ଲାଗିଲା। ସେଠି ଯାଇ ପହଞ୍ଚିକି ସ୍ୱାମୀଙ୍କୁ କହିଲି ଭୋଗ କିଣିବା ପାଇଁ। ଭୋଗ କିଣିଲୁ। ଭୋଗ କିଣି ସାରିକି ମାଆଙ୍କୁ ଦେଖିବା ପାଇଁକା ଗଲୁ। ମାଆଙ୍କୁ ଦେଖି ସାରି ବହୁତ ଖୁସି ଲାଗିଲା। ଛୋଟ ଛୋଟ ଛୁଆଙ୍କ ପାଇଁକା ବହୁତ ଖେଳନା ବି ପଡ଼ିଛି। ସେଠି ଆସିକି ଦେଖି ମାଆଙ୍କ ପାଖରେ ଗଲୁ, ଦୀପ ଲାଗିଛି। ବହୁତ ସାରା ଦୀପ ଲାଗିଥିଲା। ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ସେଠି ବହୁତ ବି ଲୋକ ଆସୁଥିଲେ, ପୂଜା କରୁଥିଲେ। ମାଆ ବହୁତ ପ୍ରତ୍ୟକ୍ଷ ବଡ଼ ଠାକୁରାଣୀ ମାଆ। ଯାହା ମାଗିବ ତାହା ମିଳିବ। ତାପରେ ମାଆଙ୍କୁ ଦର୍ଶନ କରି ଆସିଲୁ ଆମେ। ପିଲା ଆସିଲା ବେଳେ ଦେଖିଲୁ କି ପିଲା ଏଠି ମୋ ସ୍ୱାମୀଙ୍କୁ କହିଲି ଚାଲ ଯିବା କିଛି ଖାଇବା। ଯେ ମୋତେ କହିଲେ କି ଲଙ୍କା ଚପ୍ ଖାଇବା ପାଇଁ। ଲଙ୍କା ଚପ୍ ଏତେ ସାରା ଗରମ ହେଇଛି ଖାଇ ହେଲାନି। ଗୋଟେ ଖାଇଛି, ଟିକେ ଯାଇକିନା ଶୋଇପଡ଼ିଲି। ତାପରେ ଖାଇକି ଆଉ ଗୋଟେ ଜାଗାକୁ ଗଲୁ ବୁଲିବା ପାଇଁକା। ବୁଲିଲୁ। ବୁଲିକି ଆସିଲୁ। ବହୁତ ସାରା ଖେଳନା, ଛୋଟ ଛୋଟ ପାଇଁକା ଖେଳନା ପଡ଼ିଛି। ହ୍ୟାଲୋ। ମାର୍କେଟିଂ ବହୁତ ଅଛି। ଭଲ ଭଲ ଜିନିଷ ବି ବିକ୍ରି ହୁଏ। ଦୋକାନରେ କିଛି କିଣାକିଣି କଲୁ। ମୋ ପୁଅ ପାଇଁ କିଣିଥିଲୁ। ତାପରେ ମାଆଙ୍କୁ ଦର୍ଶନ କଲୁ। ତାପରେ କିଛି ଫଟୋ ଉଠେଇଲୁ। ତାପରେ ଘରକୁ